ହାଏ ଫ୍ରେଣ୍ଡସ୍, ମୁଁ ଟିଟୁ। ଆପଣ ସମସ୍ତଙ୍କୁ ପୁଣି ଥରେ ଟେକ୍ନିକାଲ ଟିଟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ 2026 ମସିହାରେ ଫୋନ୍ପେ କିଛି ଜବରଦସ୍ତ ଫିଚର୍ ନେଇ ଆସିଛି, ଯାହା ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଚାଲନ୍ତୁ ଜାଣିବା କ'ଣ ସେହି ନୂଆ ଅପଡେଟ୍। ସବୁଠାରୁ ବଡ଼ ଅପଡେଟ୍ ହେଉଛି ବାୟୋମେଟ୍ରିକ୍ ପେ ଏବଂ ଆପଣଙ୍କୁ 5000 ପର୍ଯ୍ୟନ୍ତ ପେମେଣ୍ଟ କରିବା ପାଇଁ ବାରମ୍ବାର ୟୁପିଆଇ ପିନ୍ ମନେ ରଖିବାକୁ ପଡ଼ିବ ନାହିଁ। ଆପଣ ନିଜ ଫୋନରେ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଅନଲକ୍ ବ୍ୟବହାର କରି ଖୁବ୍ ଶୀଘ୍ର ପଇସା ପଠାଇ ପାରିବେ। ଏହା କେବଳ ସୁବିଧାଜନକ ନୁହେଁ, ବରଂ ବହୁତ ସୁରକ୍ଷିତ ମଧ୍ୟ। ଅନ୍ୟ ଏକ ବଡ଼ ଖବର ହେଉଛି, ଫୋନ୍ପେ ନିଜର ଆଇପିଓ, ମାନେ ଇନିସିଆଲ ପବ୍ଲିକ୍ ଅଫରିଂ କୁ କିଛି ଦିନ ପାଇଁ ସ୍ଥଗିତ ରଖିଛି। ବିଶ୍ୱ ବଜାରରେ ଚାଲୁଥିବା ଅସ୍ଥିରତା ଏବଂ କିଛି ଆର୍ଥିକ କାରଣ ଯୋଗୁଁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି, କିନ୍ତୁ ଖୁବ୍ ଶୀଘ୍ର ଏହା ଭାରତୀୟ ବଜାରରେ ଲିଷ୍ଟ ହେବାକୁ ଯାଉଛି। ଏହା ସହିତ ଫୋନ୍ପେ ଏବେ ନିଜର ଭଏସ୍ ନୋଟିଫିକେସନ୍ ସିଷ୍ଟମକୁ ଆହୁରି ଉନ୍ନତ କରିଛି। ଏବେ ଆପଣ ଘରୋଇ ଭାଷାରେ ମଧ୍ୟ ପେମେଣ୍ଟ ଆଲର୍ଟ ପାଇପାରିବେ। ଆଉ ଏକ ସିକ୍ରେଟ୍ ଟିପ୍ସ ହେଉଛି, ଏବେ ଆପଣ ଫୋନ୍ପେ ଆପ୍ ନ ଖୋଲି ମଧ୍ୟ କିଛି ସର୍ଟକଟ୍ ମାଧ୍ୟମରେ ପଇସା ପଠାଇ ପାରିବେ, ଯାହା ବିଷୟରେ ମୁଁ ଆଗକୁ ଭିଡ଼ିଓରେ କହିବି। ତେବେ ସାଙ୍ଗମାନେ, ଆପଣଙ୍କୁ ଫୋନ୍ପେର ଏହି ବାୟୋମେଟ୍ରିକ୍ ପେ ଫିଚର୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଏମିତି ଟେକ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।